କଣ୍ଟ୍ରାକ୍ଟର ଆଶୁତୋଷ ମହାପାତ୍ରର ଭଉଣୀ ଅଲିଭା, ଯେ ବର୍ତ୍ତମାନ ନୂଆ କରି କଲେଜ ଯାଉଛି, +2 ସେକେଣ୍ଡ ଇୟର, ଆର୍ଟସ ପାଠ ପଢ଼ୁଛି। ତମେ ମୋ ପ୍ରେମ ଜାଲରେ ଫସି ଯାଇଛ ଅଲିଭା ମାନସିଂ, ବିଲକୁଲ ଫସି ଯାଇଛ ତମେ। ମୁଁ ତମକୁ କହିଥିଲି ନା, ତମର ସେ ଥାପଡ଼ଟା ମୁଁ କଢ଼ା ଗୁଣ୍ଡା କରି ଆଦାୟ କରିବି। ଆଜି ମୋ ସବୁ ସ୍ୱପ୍ନ ପୁରା ହେଇଛି। ଶୁଣ, ମୁଁ ତୁମ ପୂର୍ବରୁ ଅନେକ ଝିଅଙ୍କୁ ଏମିତି ପ୍ରେମ ଜାଲରେ ଫସାଇଛି, ହେଲେ କେବେ କୌଣସି ଝିଅଙ୍କୁ ମୁଁ ବିବାହ କରିନି। ତମକୁ କେମିତି ବିବାହ କରି ରଖିବି? ହଁ, ରାହୁଲ ମାନସିଂ କେବେ ବି ଗୋଟିଏ ଫୁଲରେ ବନ୍ଧି ହେଇ ରହିବାକୁ ଚାହେଁ ନା। ତାର ସବୁଦିନ ଅନେକ ଫୁଲ ଦରକାର। ଏବେ ଦେଖ, ଏବେ ଦେଖ ତୁମେ କ'ଣ କରିବ। Yes for love, not for marriage. ମୁଁ ତୁମକୁ ପ୍ରେମ କରେ, ହେଲେ କେବେ ମ୍ୟାରେଜ କରିବା ପାଇଁ ଚାହେଁନି। ତୋ ଭଳି ଗୋଟେ ବାସି ଫୁଲଟାକୁ କିଏ କାହିଁକି ମ୍ୟାରେଜ କରିବା? ସତୀତ୍ୱର ଦୋହାଇ ଦେଇ ତୁ ବହୁତ ସତୀ ଦେଖାଉଥିଲୁ, ହେଲେ ଆଜି ଅସତୀ ତୁଳସୀ ସତୀ ଚଉରା। ଯେତେ ଅସତୀ ତୁଳସୀ ସତୀ ଚଉରା ହବା ପାଇଁ ଚେଷ୍ଟା କରେ, ଆଉ କିଛି ବି ଫରକ ପଡ଼ିବନି। ତୁ କେବେ ଜୀବନରେ କାହାକୁ ବିବାହ କରିବୁ କେବେ ବି, କେବେ ବି ଜୀବନରେ କେବେ କାହାକୁ ବିବାହ କରିପାରିବୁନି ଅଲିଭା। କାରଣ ମୁଁ ଦେଖୁଛି ତୋ ଭାଗ୍ୟରେ ସିନ୍ଦୁର ନାହିଁ, ସିନ୍ଦୁର ନାହିଁ।